ଏହି ତେଲର ବ୍ୟବହାର ଦ୍ୱାରା କମିଥାଏ ଶରୀରରୁ ବ୍ୟାଡ଼ କୋଲେଷ୍ଟ୍ରଲ। ଜାଣନ୍ତୁ ଏହାକୁ କିପରି କରିବେ ବ୍ୟବହାର। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲୋକମାନଙ୍କ ପାଇଁ ବିଭିନ୍ନ ସମସ୍ୟାର କାରଣ ସାଜିଛି ଆଜିକାଲିର ଆଧୁନିକ ଜୀବନଶୈଳୀ। ସେଥିମଧ୍ୟରୁ ବ୍ୟାଡ଼ କୋଲେଷ୍ଟ୍ରଲ ଏପରି ଏକ ସମସ୍ୟା ଯାହା ଅନେକ ବଡ଼ ବଡ଼ ରୋଗର ମୂଳ କାରଣ ହୋଇଥାଏ। ଏପରି ସ୍ଥଳେ ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏହିପରି ଏକ ତେଲ ଅଛି ଯାହାକୁ ବ୍ୟବହାର କରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଭାରତର ଅଧିକାଂଶ ଲୋକେ ହାଇ କୋଲେଷ୍ଟ୍ରଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ମେଦ ବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦଘାତ ଏବଂ କରୋନାରୀ ଆର୍ଟେରୀ ଡିଜିଜ୍ ସମେତ ଟ୍ରିପଲ୍ ଭେସେଲ୍ ଡିଜିଜ୍ ଭଳି ରୋଗ ହେବାର ଆଶଙ୍କା ରହିଥାଏ। ଏହି କାରଣରୁ ଆମେ ନିୟମିତ ବ୍ୟାୟାମକୁ କମ୍ କରିଥାଉ ଏବଂ ଅତ୍ୟଧିକ ତେଲ ଜିନିଷ ଖାଉ, ଯାହାଦ୍ୱାରା ବ୍ୟାଡ଼ କୋଲେଷ୍ଟ୍ରଲ ହେବାର ବହୁ ମାତ୍ରାରେ ସମ୍ଭାବନା ରହିଥାଏ। ତେବେ ଏପରି ଏକ ତେଲ ରହିଛି ଯାହା ସାହାଯ୍ୟରେ ଆମେ ଶରୀରରୁ ଏହି ବ୍ୟାଡ଼ କୋଲେଷ୍ଟ୍ରଲକୁ କମ୍ କରିପାରିବା। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ଏହି ତେଲ ଏବଂ ଏହାକୁ ବ୍ୟବହାର କରିବାର ଉପାୟ। ତେବେ ସେ ତେଲ ହେଉଛି ଲେମ୍ବୁ ତେଲ ବା ଲେମନ୍ ଗ୍ରାସ୍ ଅଏଲ୍। ସାଧାରଣତଃ ଲେମ୍ବୁ ତେଲକୁ ରୋଷେଇରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ। ଏହା କେବଳ କୋଲେଷ୍ଟ୍ରଲ ସ୍ତରକୁ କମାଇ ନଥାଏ ବରଂ ଶରୀରକୁ ପ୍ରାକୃତିକ ଭାବରେ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଏହି ତେଲରେ ମୁଖ୍ୟତଃ ଟ୍ରିପନାଇଟ୍ କମ୍ପାଉଣ୍ଡ ରହିଥାଏ ଯାହା ବ୍ୟାଡ଼ କୋଲେଷ୍ଟ୍ରଲକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ତେଲ ବା ଲେମନ୍ ଗ୍ରାସ୍ ଅଏଲ୍ ବ୍ୟବହାର କରିବାର ଉପାୟ। ତେବେ ଏହାକୁ ସାଧାରଣ ତେଲ ପରି ବ୍ୟବହାର କରିବେ ନାହିଁ। ଏହାକୁ ଖାଦ୍ୟରେ ସ୍ୱାଦ ବା ଟେଷ୍ଟ ପାଇଁ ପ୍ରତିଦିନ 2-3 ବୁନ୍ଦା ବ୍ୟବହାର କରିପାରିବେ। ତେବେ ଏହିଭଳି ଭାବରେ ଲେମ୍ବୁ ତେଲ ବା ଯାହାକୁ ଲେମନ୍ ଗ୍ରାସ୍ ଅଏଲ୍ କୁହାଯାଏ, ଏହାକୁ ବ୍ୟବହାର କରି ଆପଣ ଶରୀରରୁ ବ୍ୟାଡ଼ କୋଲେଷ୍ଟ୍ରଲକୁ ଘଟାଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।